सुशांत अच्छा ढेंकानाल स्वागत करुँ प्रेसक्रिप्शन को कौन प्रश्न रही कहतु ଆଜ୍ଞା ନମସ୍କାର ନମସ୍କାର ସାର୍ ମୋର ଚାରି ବର୍ଷ ପାଖାପାଖି ହେଇଗଲାଣି ଆଉ ଆମର ହଉଛି ଫଙ୍ଗାଲ ଇନଫେକ୍ସନ ହେଇଯାଉଛି ମାନେ ଦେହ ସାରା ଆଉ ଆମର ଇଏ ଗୋଡ଼ ସଞ୍ଜୁଏ ଯେମିତିକି ଆମର ଇଏ କାନ୍ଧ ପଛପାଖେ ପୁରା ସବୁଆଡ଼େ ମୁହଁ ସାରା ବି ହେଇଗଲାଣି ଯେମିତି ପୁରା ଦାଦୁ ବଳି ଗୋଲ ଗୋଲେଇକି ମାରିଗଲାଣି ଧୀରେ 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 ସେ ପୁରା ଦେହ ସାରା ହେଇଗଲାଣି ମୋର ହେଇଯାଇଛି ମୋ ମିଶେଷର ହେଇଯାଇଛି ଛୁଆଙ୍କର ହେଇଥିଲା ଛୁଆଙ୍କର କମିଯାଉଛି କିନ୍ତୁ ଆମେ ସାର୍ ତିନି ଚାରି ବର୍ଷ ହେଲାଣି ମେଡିସିନ ଆମର ସ୍କିନ୍ ସ୍ପେଶାଲିଷ୍ଟଙ୍କୁ ପରାମର୍ଶ କରିକି ଆଣୁଛୁ କିନ୍ତୁ କିଛି ଦିନ କମୁଛି ତାପରେ ପୁଣି ହେଇଯାଉଛି ମେଡିସିନ ଟିକେ ଛାଡ଼ିଲେ ଆଚ୍ଛା ଆପଣ ସାବୁନ ଫାବୁନ ଲଗାନ୍ତି ହଁ ସାର୍ ସାବୁନ ସାର୍ ଆଜି ତ ଡକ୍ଟର କହିଥିଲେ ଯେ ସେ ତାଙ୍କର ଡକ୍ଟର ଲେଖିଥିଲେ ସାବୁନ ସେ ସାବୁନ କହିଥିଲେ ଦୁଇ ମାସ ଲଗାନ୍ତୁ ତାପରେ ତୁମେ ଅନ୍ୟ ସାବୁନ ଲଗେଇବ ତ ଏବେ ସାର୍ ଆମେ ଯେମିତିକି ଇଏ ଦୋକାନରେ ମିଳୁଥିବା ଲାଇଫ ଏଇଟା ସାବୁନ ବି ଆମେ ୟୁଜ୍ କରୁଛୁ ଯେକୌଣସି ସାବୁନ ବି ୟୁଜ୍ କରି ଦେଉଛୁ ସାର୍ ପ୍ରଥମେ ଆପଣ ସାବୁନ କିଛି ୟୁଜ୍ କରନ୍ତୁନି ସେ ଯେଉଁ ମେଡିକେଟରେ ସାବୁନ ଲଗାଉଛି ସେଇଟା ହିଁ ଲଗାନ୍ତୁ ସପ୍ତାହକୁ ଥରେ ଥର ପଛରେ ଲଗାନ୍ତୁ କିନ୍ତୁ ବାହାର ସାବୁନ ପୁରା ବନ୍ଦ କରନ୍ତୁ ଆଉ ଦୁଇ ରହୁଛି କିଛି କାହାର ଏମିତି ଡାଇବେଟିସ୍ ରହିବା ଏମିତି କିଛି ଅଛି ଘରେ ପ୍ରୋବ୍ଲେମ୍ ଡାଇବେଟିସ୍ କଲ୍ଟି ବୋଧେ କଟିଯାଇଛି ଧନ୍ୟବାଦ ଆମକୁ କଲ୍ କରିଥିବାରୁ